କଣ ହୋଇଥିଲା ଯେତେବେଳେ ପାକିସ୍ତାନ ଉପରେ ମା ଦୁର୍ଗାଙ୍କର ଏକ ସଚ୍ଚା ଭକ୍ତ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଥିଲା। ଦର୍ଶକ ବନ୍ଧୁ, ଏହି ସତ୍ୟ ଘଟଣାଟି ହେଉଛି ପାକିସ୍ତାନରେ ରହୁଥିବା ଏକ ଭାରତୀୟ ଦୂତାବାସର କର୍ମଚାରୀ ସୁରେଶ ଅଗ୍ନିହୋତ୍ରୀଙ୍କ କଥା। ତାଙ୍କ କହିବା ଅନୁସାରେ ମା ଦୁର୍ଗା ପୃଥିବୀର ପ୍ରତ୍ୟେକ ସ୍ଥାନରେ ତାଙ୍କର ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଖାଲି ଭାରତ ଦେଶର ନୁହଁ, ପୃଥିବୀର ସବୁ ଦେଶରେ ପହଞ୍ଚି ଭକ୍ତର ମନ କଥା ବୁଝିଥାନ୍ତି। ତାଙ୍କୁ ମଧ୍ୟ ମା ଦୁର୍ଗା ପାକିସ୍ତାନରେ ମହାବିପଦରୁ ରକ୍ଷା କରିଥିଲେ। ସୁରେଶ ମା ଦୁର୍ଗାଙ୍କର ଜଣେ ସଚ୍ଚା ଭକ୍ତ ଥିଲେ। ଯେତେବେଳେ ତାଙ୍କର ପୋଷ୍ଟ ପାକିସ୍ତାନରେ ଲାଗିଥିଲା, ସେତେବେଳେ ବିଚଳିତ ହୋଇପଡ଼ିଥିଲେ। କାରଣ ଭାରତର ଥିଲାବେଳେ ସେ ମାଆଙ୍କର ମନ୍ଦିରକୁ ଯାଇ ପ୍ରତ୍ୟେକ ଦିନ ପୂଜା କରୁଥିଲେ, ତେଣୁ ପାକିସ୍ତାନରେ ପହଞ୍ଚି ସେ ବିଚଳିତ ହୋଇପଡ଼ିଥିଲେ। ଏଇଆ ଭାବୁଥିଲେ କି ସତରେ କ'ଣ ମା ଦୁର୍ଗାଙ୍କର ମନ୍ଦିର ଏଠାରେ ମିଳିବ ନାହିଁ। ବହୁତ ସନ୍ଧାନ ଆଉ ଅନୁସନ୍ଧାନ ପରେ ତାଙ୍କୁ ଏକ ମା ଦୁର୍ଗାଙ୍କର ମନ୍ଦିର ମିଳିଯାଇଥିଲା। ଏଥିପାଇଁ ସେ ବହୁତ ଖୁସି ଥିଲେ। କିନ୍ତୁ ଦୁଃଖର କଥା ଏହା କି ତାଙ୍କ କ୍ୱାର୍ଟର ଠାରୁ 7-8 କିଲୋମିଟର ଦୂରରେ ଏକ ଭୟଙ୍କର ଜଙ୍ଗଲ ପାରି ହେଲା ପରେ ମନ୍ଦିରଟି ପଡ଼ିଥାଏ। ଏତେ ଦୂରରେ ମନ୍ଦିର ରହିଥିବା କାରଣରୁ ସେ ପ୍ରତ୍ୟେକ ଦିନ ଯାଇ ପୂଜାପାଠ କରିବାର ସୁଯୋଗ ପାଉନଥିଲେ, ତେଣୁ ସେ ଛୁଟି ଦିନମାନଙ୍କରେ ମନ୍ଦିରକୁ ଯାଉଥିଲେ। ଏତେ ଦୂର ଚାଲିକି ଯିବା ଅସମ୍ଭବ ହେବା ହେତୁ ସେ ପ୍ରତ୍ୟେକ ଦିନ ବାଇକ୍ରେ ଯାତାୟାତ କରୁଥିଲେ ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ସାଥିରେ ନେଇକି ଯାଉଥିଲେ ଏବଂ ମନ୍ଦିରରେ ପୂଜାପାଠ ସାରି ଦୁର୍ଗାଙ୍କ ବ୍ରତ ପାଠ କରିଥାନ୍ତି। କାରଣ ସେ ଏହା ଭାବନ୍ତି କି ଆଜି ସେ ଯାହା କିଛି ପାଇଛନ୍ତି ମା ଦୁର୍ଗାଙ୍କ କୃପାରୁ ହିଁ ପାଇଛନ୍ତି। ଦେଖିବାକୁ ଗଲେ ମା ଦୁର୍ଗାଙ୍କ ଆଶୀର୍ବାଦରେ ତାଙ୍କ ପରିବାର ସଦାସର୍ବଦା ସୁଖୀରେ ରହିଆସିଛନ୍ତି ଏବଂ ପରିବାରରେ ଆସୁଥିବା ସମସ୍ତ ଛୋଟ ବଡ଼ ବିପଦ କ୍ଷଣକରେ ଦୂର ହୋଇଯାଏ। ଏହି ଘଟଣାଟି 2018 ମସିହାର କଥା। ପ୍ରତିବର୍ଷ ପରି ଏହି ବର୍ଷ ବି ମାଙ୍କର ନବରାତ୍ରି ପର୍ବ ଆରମ୍ଭ ହୋଇଥିଲା। ସେ ପ୍ରତିବର୍ଷ ପରି ଏ ବର୍ଷ ବି ନବରାତ୍ରି ବ୍ରତ ପାଳନ କରିଥିଲେ ଏବଂ ସେହିଦିନ ନବରାତ୍ରି ଦିନ ସ୍ୱାମୀ ସ୍ତ୍ରୀ ଦୁଇଜଣ ବାଇକ୍ରେ ଯାଉଥିଲେ। ଅନ୍ୟ ଦିନ ଭଳି ଆଜି ବି ଖୁସି ଦିନରେ ଯାଉଥିଲେ। ବାଟରେ ସେ ଭୟଙ୍କର ଜଙ୍ଗଲଟି ପଡ଼ିଥିଲା। ଏହି ଜଙ୍ଗଲଟି ଏଇଥିପାଇଁ ଭୟଙ୍କର ଅଟେ କି ଏହି ଜଙ୍ଗଲଟି ଯେତିକି ଘଞ୍ଚ ସେତିକି ଅନ୍ଧକାର ଅଟେ ଏବଂ ଅନେକ ପ୍ରକାରର ହିଂସ୍ର ଜନ୍ତୁ ଏଠାରେ ବାସ କରିଥାନ୍ତି। କିନ୍ତୁ ତାଙ୍କର ଏହା ବିଶ୍ୱାସ ଥାଏ କି ମା ଦୁର୍ଗା ତାଙ୍କ ପାଖକୁ ଆସୁଥିବା କୌଣସି ଭକ୍ତକୁ କୌଣସି ବିପଦରେ ପକାନ୍ତି ନାହିଁ। ଏହି ବିଶ୍ୱାସର ସହିତ ସ୍ୱାମୀ ସ୍ତ୍ରୀ ଦୁଇଜଣ ମାଆଙ୍କ ମନ୍ଦିରକୁ ଯାଉଥାନ୍ତି। ଠିକ୍ ଏହି ସମୟରେ ଗୋଟିଏ ହିଂସ୍ର ଜନ୍ତୁର ଗର୍ଜନ ଶୁଣିବାକୁ ପାଇଲେ। ଗର୍ଜନରୁ ଏହା ଜଣାପଡ଼ୁଥିଲା କି ତାଙ୍କ ପାଖାପାଖି କୌଣସି ଏକ ବାଘ କିମ୍ବା ସିଂହ ଯାତାୟାତ କରୁଛି ଏବଂ ସେହି ଗର୍ଜନ ଶୁଣି ସ୍ୱାମୀ ସ୍ତ୍ରୀ ଦୁଇଜଣ ବହୁତ ଭୟ ହୋଇଯାଇଥିଲେ ଏବଂ ସେ ସ୍ୱାମୀ ସ୍ତ୍ରୀ ଦୁଇଜଣ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ। ହେ ମା ଦୁର୍ଗା, ଆମକୁ ଏହି ମହାବିପଦରୁ ରକ୍ଷା କର ମା। ଏହାରି ଭିତରେ ସେହି ଜଙ୍ଗଲରୁ ବାଘଟିଏ ରାସ୍ତା ଉପରକୁ ଆସିଯାଇଥିଲା ଏବଂ ଭୟଙ୍କର ଗର୍ଜନ ଛାଡ଼ି ତାଙ୍କ ଆଡ଼କୁ ମାଡ଼ି ଆସୁଥିଲା। ଏହା ଦେଖି ସେ ଦୁଇଜଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏହି ପରିସ୍ଥିତିରେ ତାଙ୍କୁ କିଛି ବାଟ ଦେଖାଯାଉନଥିଲା। ସେ ଏହା ଅନୁଭବ କରୁଥିଲେ କି ଆଜି ତାଙ୍କର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ଯେପରି ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେ ଅତି ଭୟଭୀତ ହୋଇଯାଇଥିଲେ, ଆଉ କିଛି ବୁଦ୍ଧିବାଟ ଦେଖାଯାଉନଥିଲା ଏବଂ ସେ କୌଣସି ବୁଦ୍ଧିବାଟ ନ ପାଇ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ଠିକ୍ ଏହି ସମୟରେ ଗୋଟିଏ ଚମତ୍କାର ଘଟଣା ଘଟିଯାଇଥିଲା, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ବାଘଟି ଯେତିକି ଜୋରସେ ତାଙ୍କ ଆଡ଼କୁ ମାଡ଼ି ଆସୁଥିଲା, ସେତିକି ଜୋରସେରେ ସେ ପଛଘୁଞ୍ଚା ଦେଉଥିଲା ଏବଂ ଜଙ୍ଗଲ ଭିତରକୁ ପଶିଯାଇଥିଲା। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ ପଛକୁ ବୁଲି ଦେଖନ୍ତି ତ ତାଙ୍କ ପଛରେ ଅସ୍ତ୍ରଶସ୍ତ୍ର ଧରି ବୁଲୁଥାନ୍ତି ଜଙ୍ଗଲର ଅଧିକାରୀମାନେ। ଏହି କାରଣରୁ ବାଘଟି ଭୟଭୀତ ହୋଇ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ସେମାନଙ୍କୁ ଦେଖି ସୁରେଶ ଏବଂ ତାଙ୍କ ସ୍ତ୍ରୀ ଆଶ୍ୱସ୍ତ ଅନୁଭବ କଲେ ଏବଂ ଫରେଷ୍ଟ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ କହିଲେ, ଆପଣମାନେ ଯଦି ଠିକ୍ ସମୟରେ ପହଞ୍ଚିନଥାନ୍ତେ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ସେମାନେ କହିଲେ, ଆମେମାନେ ଏଠି ବିପଦରେ ଅଛୁ ବୋଲି ଆପଣମାନେ କେମିତି ଜାଣିଲେ ଏବଂ ଆପଣମାନଙ୍କୁ କିଏ ସେ ଜଣାଇଲେ? ଫରେଷ୍ଟ ଅଧିକାରୀମାନେ ଉତ୍ତର ଦେଲେ କି ଆମେ କିପରି ଆସିଲୁ ତାହା ଆମକୁ ବି ଜଣା ନାହିଁ, ଆମେ ତ ଜଙ୍ଗଲରେ ବୁଲୁଥିଲୁ।
ଏଇଭଳି ଚାଲୁ ଚାଲୁ ହଠାତ୍ ଆମେ ଏଠି ପହଞ୍ଚିଗଲୁ। ଆଉ ଦେଖିଲା ବେଳକୁ ଆପଣମାନେ ବିପଦରେ ଅଛନ୍ତି, ତେଣୁ ଆମେ ସେଇ ବାଘଟିକୁ ଘଉଡ଼ାଇ ଦେଲୁ। ଦର୍ଶକ ବନ୍ଧୁ, ଏଇ ରହସ୍ୟଟି ଫରେଷ୍ଟ ଅଫିସରମାନେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, କିନ୍ତୁ ସୁରେଶ ତାହା ଜାଣିପାରିଥିଲେ କି ଏହି ଚମତ୍କାରଟି କେବଳ ମାଆ ଦୁର୍ଗାଙ୍କର ଚମତ୍କାରିତାରେ ହିଁ ହୋଇଛି। ମାଆ ଦୁର୍ଗା ଏମାନଙ୍କୁ ଏଠିକୁ ଟାଣି ଆଣିଛନ୍ତି, ଏଥିପାଇଁ ସେ ମାଆ ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ ଜଣାଇଥିଲେ। ଏବଂ ଏହା ମଧ୍ୟ ଜାଣିଗଲେ କି କେବଳ ଭାରତ ଦେଶରେ ନୁହନ୍ତି, ବରଂ ସମଗ୍ର ଯେକୌଣସି ବି ସ୍ଥାନରେ ମାଆ ଦୁର୍ଗାଙ୍କୁ ସ୍ମରଣ କଲେ ସେ ସେଠି ତାଙ୍କର ଚମତ୍କାରିତା ଦେଖାଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି ସୁରେଶ ଏବଂ ତାଙ୍କ ସ୍ତ୍ରୀଙ୍କର ଜୀବନ ରକ୍ଷା ହୋଇଗଲା, ଏହା ବହୁତ ବଡ଼ କଥା। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।